ନମସ୍କାର, ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। ଦୋଳ ଉତ୍ସବରେ ମୁଁ ଆଜି ବନେଇଥିଲି ଗୋଟେ ବିଭାନ ମେହେନ୍ଦି ଆର୍ଟରେ, ଯେଉଁଟା ଆପଣମାନଙ୍କୁ କରିକି ଦେଖାଉଛି ଆପଣଙ୍କୁ। ପ୍ରଥମେ ମୁଁ ସ୍କେଲ୍ ନେଇଥିଲି, ପଏଣ୍ଟ ଆଉଟ୍ ନେଇଥିଲି, ତାପରେ ବିଭାନ ଆର୍ଟଟି ଡ୍ର କରିଥିଲି। ତାପରେ ଭିତରେ ଆମର ରାଧାକୃଷ୍ଣଙ୍କ ମୂର୍ତ୍ତି କରିଥିଲି। ରାଧାକୃଷ୍ଣଙ୍କ ପାଖରେ ଭୋଗ ରଖିଦେଇଥିଲି, ଭୋଗ ବନେଇ ଦେଇଥିଲି। ତାପରେ ଧୂପ ବନେଇଥିଲି। ତାପରେ ରାଧା କୃଷ୍ଣଙ୍କ ପଛରେ ଯେଉଁ ଚାନ୍ଦୁଆ ଟଙ୍ଗା ହେଇଥାଏ, ତାକୁ ବି ମୁଁ ବନେଇଥିଲି ମେହେନ୍ଦି ଆର୍ଟ କରିକି। ସାଇଡ଼୍ରେ ସାଇଡ଼୍ରେ ମୁଁ ଗାଦି ବନେଇଥିଲି। ଗାଦି ଦୁଇ ପଟେ ଦୁଇଟା ଗାଦି ବନେଇଥିଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ କିପରି ଭାବରେ ବନାଉଛି। ତାପରେ ଆମର ବିଭାନଟିକୁ ମୁଁ ଡେକୋରେସନରେ ସଜେଇଥିଲି, ଆମର ଲୋଟସ୍ ଆର୍ଟ କରିକି ଆଉ କିଛି କଟୱାର୍କ ଡିଜାଇନ୍ ଆର୍ଟ କରିକି। ଆମର ଏଟା ପ୍ୟାଲେସ୍ ଥିମ୍ ଆକାରରେ ୟୁଜ୍ ବି କରାଯାଇଛି। ପ୍ୟାଲେସ୍ ଥିମ୍ ଯେମିତି ଡ୍ର କରାଯାଏ, ସେଇ ଟାଇପ୍ର କରିକି ମୁଁ ବିଭାନ ବନେଇଥିଲି। ତାପରେ ଏଠି ଟଙ୍ଗା ହେଇଥାଏ ଚାନ୍ଦୁଆ ଆଗରେ ଯେମିତି, ତାକୁ ବନେଇଥିଲି। ତଳେ ମୁଁ ଘଣ୍ଟି ଚିତ୍ର ବନେଇଥିଲି। ଯେହେତୁ ଏଇଟା ମୁଁ ଠାକୁରଙ୍କର କରୁଛି, ତ ମୁଁ ଘଣ୍ଟି ଚିତ୍ର ବନେଇଥିଲି। ପରେ ମୁଁ ବେଲ୍ ଡିଜାଇନ୍ ପାଇଁ ମୁଁ ମୟୂର ଆର୍ଟ କରି ନେଇଥିଲି, ଯେଉଁଟାକି ସୁନ୍ଦର ଲାଗିବ ଠାକୁରଙ୍କ ପାଇଁ। ରାଧାକୃଷ୍ଣଙ୍କ ଯେହେତୁ ଆର୍ଟ ନେଇଥିଲି, ବିଭାନ ନେଇଥିଲି, ସେଥିପାଇଁ ମୁଁ ମୟୂର ନେଇଯାଇଥିଲି। ମୟୂର କରିବା ପରେ ମୁଁ ପଛରେ ଦୋଳ ବି ଲେଖି ଦେଇଥିଲି, ଯେଉଁଟାକି ଦୋଳ ପୂର୍ଣ୍ଣମୀ ଉତ୍ସବ ପାଇଁ ମୁଁ ଯେହେତୁ ବନେଇଥିଲି, ତ ଦୋଳ ଲେଖିଥିଲି। ଦୋଳ ପୂର୍ଣ୍ଣମୀ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖି ହେବ ନାହିଁ, ତ ମୁଁ ସର୍ଟରେ କେବଳ ଦୋଳ ହିଁ ଲେଖିଥିଲି। ତାପରେ ମୁଁ କିଛି ଫୁଲ ଡିଜାଇନ୍ ବି ଆର୍ଟ କରି ନେଇଥିଲି। ସେଥିରେ ଡେକୋରେସନ୍ ପାଇଁ, ସୁନ୍ଦର ଦେଖାଯିବା ପାଇଁ ଫୁଲ ଡିଜାଇନ୍ ଆର୍ଟ କରିକି, ତାପରେ ମୁଁ ବୋଲ୍ଡ ୱାର୍କ କରି ନେଇଥିଲି, ଯେଉଁଟାକି ଆମର ଏଇଟା କଦମ୍ବ ଫୁଲ ଟାଇପ୍ର ଦେଖାଯିବ, ବହୁତ ସୁନ୍ଦର ବି ଲାଗିବ। ଉପରେ ମୁଁ ବୋଲ୍ଡ କରି ନେଇଯାଇଥିଲି, ଯେଉଁଟାକି ସୁନ୍ଦର ଲାଗିବ। ତାପରେ ହାତକୁ କଭର୍ କରିବା ପାଇଁ, ଫିଲ୍ଅପ୍ କରିବା ପାଇଁ ମୁଁ ଏଇ କଟର୍ ଡିଜାଇନ୍ଟି ନେଇଥିଲି। ତାପରେ ମୁଁ ସାରି ଦେଇଥିଲି ସମ୍ପୂର୍ଣ୍ଣ ହାତ ଡିଜାଇନ୍ଟି। ମୁଁ ଏବେ ଦେଖି ନିଅନ୍ତୁ, ଏବେ କେମିତି ଲାଗୁଛି ଡିଜାଇନ୍ଟି, ନିହାତି କମେଣ୍ଟ କରି କୁହନ୍ତୁ।